ରମାଦେବୀ କଲେଜ ଛାତ୍ରୀ ମୃତ୍ୟୁ ବା ଝରାଫୁଲ ମୃତ୍ୟୁ ମାମଲାରେ ପୁଲିସ ପାଖରେ ଆତ୍ମସମର୍ପଣ କଲା ପ୍ରେମିକ ରାକେଶ ସ୍ୱାଇଁ। ରାକେଶ ନାମରେ ପ୍ରଥମରୁ ଝରାଫୁଲର ପରିବାର ଲୋକେ ଅଭିଯୋଗ ଆଣିଥିଲେ। ମୟୂରଭଞ୍ଜର ଝିଅ ରାଜଧାନୀ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ ଓ ତାଙ୍କ ମୃତଦେହ ଉଦ୍ଧାର ହେଲା। ଯାଜପୁରର ଏହି ଘଟଣା ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କୁ ଚକିତ କରି ରଖିଥିବା ବେଳେ ମୃତ୍ୟୁ କେମିତି ହେଲା? ହତ୍ୟା ନା ଆତ୍ମହତ୍ୟା, ନା ମୃତ୍ୟୁର ଆଉ କିଛି କାରଣ ଅଛି କି? ଏହାକୁ ନେଇ ସସ୍ପେନ୍ସ ବଢ଼ିଥିବା ଲାଗିବା ବେଳେ ଗତକାଲି ବିଳମ୍ବିତ ରାତିରେ ଝରାଫୁଲଙ୍କ ପ୍ରେମିକ ବୋଲି ତାକୁ ପରିବାର ଲୋକେ ଅଭିଯୋଗ କରୁଥିବା ରାକେଶ ସ୍ୱାଇଁ ପୁଲିସ ପାଖରେ ସବୁ ଗୁମର ଖୋଲିଛି ଓ ଆତ୍ମସମର୍ପଣ ଗୁରୁବାର ଏରାଇଫିଲ୍ଡ ଥାନାରେ ରାକେଶ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗତ 26 ତାରିଖରୁ ରାକେଶ ଫେରାର ଥିବା ବେଳେ ଗତ ଗୁରୁବାର ଏୟାରଫିଲ୍ଡ ପୁଲିସ ଅଭିଯୁକ୍ତ ରାକେଶକୁ ଗିରଫ କରିଛି। ଝରାଫୁଲର ମୃତ୍ୟୁ ପରେ ଝରାଫୁଲଙ୍କ ବାପା ଓ ତାଙ୍କ ପରିବାର ଲୋକେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶଙ୍କ ଉପରେ ସନ୍ଦେହ କରିଥିଲେ ଓ ସିସିଟିଭିରେ କଏଦ ହୋଇଥିବା ଭିଡ଼ିଓରେ ମଧ୍ୟ ସ୍କୁଟି ପଛପଟେ ରାକେଶ ହିଁ ବସିଥିବା ସ୍ପଷ୍ଟ ହୋଇଥିଲେ। ଏହାପରେ ପୁଲିସର ତନାଘନା ଆରମ୍ଭ ହୋଇଥିଲା, କିନ୍ତୁ ରାକେଶ ସେବେଠାରୁ ଫେରାର ହୋଇଥିଲା। ତେବେ କେମିତି ଝରାଫୁଲଙ୍କ ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।